ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି କେନ୍ଦୁଝରରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଅଡିଟୋରିୟମରେ ଆୟୋଜିତ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକୀ ମହୋତ୍ସବରେ ଯୋଗଦେବେ। କେନ୍ଦୁଝର ଜିଲ୍ଲାର ଏକ ପ୍ରମୁଖ ସାମାଜିକ ଅନୁଷ୍ଠାନ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ ରକ୍ତଦାନ ଶିବିର, ଦୁର୍ଘଟଣାରେ ଆହତଙ୍କୁ ମେଡିକାଲ ପଠାଇବା, ଗରିବ ତଥା ଅସହାୟଙ୍କୁ ସହାୟତା ଯୋଗାଇଥାଏ ଏହି ସାମାଜିକ ସଂଗଠନ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାଷ୍ଟର ସର୍ଣ୍ଣମ। କ'ଣ ବର୍ତ୍ତମାନ ଆପଣଙ୍କ ପାଖରେ ସୂଚନା ଅଛି? ଆମେ ଯାହା ଚିତ୍ର ଦେଖୁଛେ, ମୁଖ୍ୟମନ୍ତ୍ରୀ ଆସି କେନ୍ଦୁଝରରେ ପହଞ୍ଚି ଯାଇଛନ୍ତି, ଏବେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି? ନିହାତି ଭାବରେ ଇତିଶ୍ରୀ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବି ଏବଂ ମୁଁ କହିବି, କ୍ୟାମେରାମ୍ୟାନ୍କୁ ରିକ୍ୱେଷ୍ଟ କରିବି, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ଏହା ତାଙ୍କର କେନ୍ଦୁଝରରେ ଦ୍ୱିତୀୟ ଥର ହେଉଛି, ଯଦି କେନ୍ଦୁଝର ସହରକୁ କେନ୍ଦୁଝର ଜିଲ୍ଲାକୁ ଏହା ଦ୍ୱିତୀୟବାର ଗସ୍ତ, ଏହା ଇଏ ମଧ୍ୟ ତିନି ଦିନ ଧରି ହେଉଛି ଗସ୍ତ ରହିବ। ଆଜି ବର୍ତ୍ତମାନ ସେ ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା ସେ ହେଉଛି ସଲାମି ମଧ୍ୟ ନେଉଛନ୍ତି ଏବଂ ଏହାପରେ ହେଉଛି ସେ ବାଇକ୍ ରାଲି ଯୋଗେ ସେ ଯିବେ ହେଉଛି ତାଙ୍କର ଯେଉଁ ଆଗରୁ ଯେଉଁ ନିଘଣ୍ଟ କରାହେଇଛି ଯେଉଁ ଆମର ଯେଉଁ ଅଡିଟୋରିୟମ୍ ଠାରେ କେନ୍ଦୁଝର ସହର ମଧ୍ୟ ଥିବା ଯେଉଁ ଅଡିଟୋରିୟମ୍ ଠାରେ ତାଙ୍କ ହେଉଛି ଯେଉଁ ଲାଇଫ୍ ସେଭର୍ସ ଗ୍ରୁପ୍ର ଯେଉଁ ହେଉଛି ଯେଉଁ ତୃତୀୟ ବାର୍ଷିକ ଯେଉଁ ଉତ୍ସବ ଅଛି ସେଠାରେ ସେ ରହିବେ। ସେଠାରେ ମଧ୍ୟ ଦିନ ଗୋଟେ ପର୍ଯ୍ୟନ୍ତ ସେଠାରେ ରହିବାର କାର୍ଯ୍ୟକ୍ରମ ଅଛି। ସେଠାରେ ରହିଲା ପରେ ତାପରେ ସେ ହେଉଛି ଯିବେ ହେଉଛି ଯେଉଁ ସର୍କିଟ୍ ହାଉସ୍ ଯେଉଁଟାରେ ତାଙ୍କର ରହଣି ବ୍ୟବସ୍ଥା କରାହେଇଛି ଏବଂ ସେଠାରେ ସେ କିଛି ସମୟ ବିଶ୍ରାମ ନେଲା ପରେ ତାଙ୍କର ଯେଉଁ ଗ୍ରାମ ଅଛି ଯେଉଁ ରାଇକଳା ଗ୍ରାମ ସେଠାରେ ନିକଟ ଥିବା ଯେଉଁ ଫୁଟବଲ୍ ମ୍ୟାଚ୍କୁ ଯିବେ ଏବଂ ସେଠାରେ ମଧ୍ୟ ଫୁଟବଲ୍ ମ୍ୟାଚ୍ର ଉଦ୍ଯାପନୀ ଉତ୍ସବରେ ସେ ଯୋଗ ଦେଲା ପରେ ତାପରେ ଯିବେ ତାଙ୍କ ଘରକୁ କିଛି ସମୟ 2 ଘଣ୍ଟା ପାଇଁ ତାଙ୍କ ଘରେ ଯାଇକି ସେଠାରେ ହେଉଛି ଖାଦ୍ୟ ଗ୍ରହଣ କରିବେ ଏବଂ ସେଠାରେ ବସିବେ ତାଙ୍କ ଘରେ ହେଉଛି ଇଏ ରହିଲା ପରେ 2 ଘଣ୍ଟା ପରେ ସେ ପୁଣି କେନ୍ଦୁଝରକୁ ବାଇ ରୋଡ଼୍ରେ ଆସିବେ ଯେଉଁଟାକି କାଶ୍ମୀର ଇଣ୍ଟରନ୍ୟାସନାଲରେ ଯେଉଁ ହେଉଛି ଯୋଗାଡ଼ କରାହେଇଛି ଯେଉଁ ରୋଡ଼୍ ଯେଉଁ ହେଉଛି ତାଙ୍କର ଯେଉଁ ମିଟିଂ ଅଛି ଆଜି ଯେଉଁ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଅଛି ସେଠାରେ ଏବଂ ସେଟା ପରେ ପୁଣି ସର୍ଟିଦାସକୁ ଯିବେ ବିଶ୍ରାମ ନେବା ପାଇଁ। ତେବେ ବର୍ତ୍ତମାନ ଦେଖନ୍ତୁ ସେ ପହଞ୍ଚୁଛନ୍ତି ଏବଂ ସମସ୍ତେ ତାଙ୍କୁ ସ୍ୱାଗତର ସହିତ ଯେହେତୁ ଜିଲ୍ଲା ମାଟି ନିଜ ମାଟି ନିଜ ଜନ୍ମ ମାଟି ପହଞ୍ଚନ୍ତି ଏବଂ ସମସ୍ତେ ଗୋଟେ ତାଙ୍କୁ ସ୍ୱାଗତର ସହିତ ଦଳୀୟ ହିସାବରେ ଏବଂ ପୁରା ପ୍ରଶାସନ ଏଠି ଅଛି ସମସ୍ତେ ହେଉଛି ଜଗି ରହିଛନ୍ତି କିପରି ହେଉଛି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚନ୍ତି ଏବଂ ତାଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ମଧ୍ୟ ଜଗି ରହିଛନ୍ତି ଏବଂ ସମସ୍ତେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବା ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ଯଦି କହିବା ସେ ମଧ୍ୟ ଦେଖନ୍ତୁ ତାଙ୍କ ସହିତ ଏବଂ ଜିଲ୍ଲାପାଳଙ୍କ ସହିତ ସମେତ ଏସ୍ପି ଏବଂ ସମସ୍ତ ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀ ମୋହନ ଭାଇ ସ୍ୱାଗତ ମୁଖ୍ୟମନ୍ତ୍ରୀ ମୋହନ ଭାଇ ସ୍ୱାଗତ କେଉଁଝର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝି ସ୍ୱାଗତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ସ୍ୱାଗତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ସ୍ୱାଗତ ଆପଣ ଦେଖୁଛନ୍ତି କେନ୍ଦୁଝରରୁ ସିଧାସଳଖ ଚିତ୍ର। ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଜ ଲୋକଙ୍କ ସହିତ ସାକ୍ଷାତ କରୁଛନ୍ତି, ବେଶ ଉତ୍ସାହର ସହିତ ତାଙ୍କୁ ସ୍ୱାଗତ କରାଯାଉଛି ନିଜର ଜନ୍ମ ମାଟିରେ। ନିଜର ଜନ୍ମ ମାଟିର ତିନିଦିନିଆ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ନିଜ ଜିଲ୍ଲାକୁ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି କେନ୍ଦୁଝରରେ ପହଞ୍ଚି ଯାଇଛନ୍ତି। କେନ୍ଦୁଝର ଅଡିଟୋରିୟମରେ ଆୟୋଜିତ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଜିଲ୍ଲାର ଏକ ପ୍ରମୁଖ ସାମାଜିକ ଅନୁଷ୍ଠାନ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ ରକ୍ତଦାନ ଶିବିର, ଦୁର୍ଘଟଣାରେ ଆହତଙ୍କୁ ମେଡିକାଲ ପଠାଇବା, ଗରିବ ତଥା ଅସହାୟଙ୍କୁ ସହାୟତା ଯୋଗାଇଥାଏ ଏହି ସାମାଜିକ ସଂଗଠନ। ଏଥିସହିତ ନିଜ ପଞ୍ଚାୟତ ରାଇକଳା
करंजियापड़ा ठारे माँ तारिणी क्लब पक्षरु आयोजित फुटबल टूर्णामेंटर मध्ये मुख्यमंत्री मुख्य अतिथि भावे जोगदेवार कार्यक्रम रही। सेबरी केन्दुझर स्थित एक घरोई होटेल केन्दुझर सांसद एवं स्थानीय विधायक मानक सह बैठक करिवे। एथिसहित 21 एवं 22 तारीख में केन्दुझरर विभिन्न स्थान में आयोजित अनेक कार्यक्रम में जोगदेवार कार्यक्रम रही। मुख्यमंत्री गस्त को नहीं बेस उत्साहित रही केन्दुझरवासी निज गाय रायकला को मुख्यमंत्री जीवे। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।